ପଢ଼ୁଥିବା ଛୋଟ ପିଲାମାନଙ୍କ ପାଇଁ, ଯେତିକି ଛୋଟ ଛୁଆମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ଦ୍ୱିତୀୟ, ତୃତୀୟ, ପଞ୍ଚମ, ଅଷ୍ଟମ, ନବମ, କଲେଜ ପାଠ, ଯେଉଁମାନେ ପାଠ ପଢ଼ୁଆ ଛୁଆ, ମନେ ରଖ ବାପା, ବ୍ରାହ୍ମ ମୁହୂର୍ତ୍ତରୁ ଉଠ। ସୂର୍ଯ୍ୟ ଉଦୟ ପୂର୍ବରୁ ଯିଏ ଶଯ୍ୟା ତ୍ୟାଗ କରେ, ବିଦ୍ୟା ତାର ମନେ ରହେ ଅତି ନିକଟରେ। ମନେ ରଖିଥିବେ ଆଜ୍ଞା, ସୂର୍ଯ୍ୟ ଉଦୟ ପୂର୍ବରୁ ଆଉ କିଛି ଯାହା କରନ୍ତୁ ନ କରନ୍ତୁ ଆଜ୍ଞା, ତ ଉଦୟ ପୂର୍ବରୁ ଛୋଟ ଛୁଆମାନଙ୍କୁ ଆଗ ଉଠେଇ ଦିଅନ୍ତୁ। ଆରେ ଛୁଆମାନେ, ଉଠ, ବସି ପଢ଼। ଉଠିକି ବସି ପ୍ରଭାତରୁ ଉଠି ପ୍ରଥମେ ନମି ବିଭୁ ପୟର। ପ୍ରଭାତରୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମେ ବିଭୁଙ୍କ ପାଦରେ, ପ୍ରଭୁଙ୍କ ପାଦରେ ପ୍ରଣାମଟିଏ ହେଇ, ଘରର ଗୁରୁଜନମାନଙ୍କ ପାଦରେ ନମସ୍କାର ହେଇ, ପୁସ୍ତକଟି ଧରି ବସ, ବହିଟି ଧରିକି ବସ। ଦେଖ ଛୁଆ, ତମେ ଅନ୍ୟ ଦିନରେ ତିନିଥର ପଢ଼ିଲେ ମନେ ରହୁନଥିବ, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ମୁହଁ ଧୋଇ, ଦାନ୍ତ ଘଷି, ଗୁରୁଜନମାନଙ୍କୁ ପ୍ରଣାମ କରି ତମେ ଯୋଉ ପାଠ ପଢ଼ିବ ଯଦି, ଏକାଥରକେ ନିଶ୍ଚିତ ମନେ ରହିବ ସେ ପାଠ। କିନ୍ତୁ ବିଳମ୍ବରେ ଶଯ୍ୟା ତ୍ୟାଗ କଲେ ବିଦ୍ୟା ମନେ ରହେନି, ବିଦ୍ୟା ପାଶୋରି ଯାଆନ୍ତି। ଏ କଥା ମନେ ରଖିଲେ ମଙ୍ଗଳ ହବ।